ଗୋଟେ ନୂଆ ଭିଡ଼ିଓରେ ସେଇ ଆପଣଙ୍କର ପାଗଳ ବ୍ଲଗର ଓ ଆମର ଏକ ମାଟି କାମ ଚାଲିଛି ଖୋଳାଖୋଳି ଦେଖିପାରୁଥିବେ। ମୁଁ ଏବେ ବନ୍ଧ ଆଳି ଦେଖେଇବି। ଅଧା କିଛି ହେଇଯାଇଛି ଆଉ ଅଧା ରହିଛି ଆଉ କାମ ପୁରା ଚାଲିଛି। ଜିରା ଯୋଉଥିରେ ଯେଉଁ ଖାଲ ହେଇଛି ଧାନ ଗଛ ପୁରା ତୁପି ହେଇଯାଇଛି ଆଉ ସେପଟୁ କାମ ଚାଲିଛି। ସେପଟକୁ ଦେଖଉଛି ଖୋଳାଖୋଳି ତ ଚାଲିଛି। ଜିରା ଯୁଗରେ କାମ ଚାଲିଛି ଆଉ ମତେ ଦେଖିକି ଆମର ହିରୋ ଜଣ ପୁଷ୍ପାରାଜ ଝୁକେଇବା ନାଇଁ ବୋଲୁଛି ଦେଖିବ ତ। ଆଉ ଏପଟେ ତ 2 ଜଣ ଖାଲି ମୁଁ ବ୍ଲଗର ଏମିତି କହୁଛି।